ସବୁ ଧୀରେ ଧୀରେ ସୁଟିଂ ହବ। ଧୁଅ ଧୋଇବା ହେଲା ନା କ'ଣ ନା ସବୁ ଗୁଡ଼ାକ ବଟା ରେକର୍ଡ଼ିଂ କରିବି। କ'ଣ ଟିକେ କହୁନୁ କହିବୁ ଏବେ ଗାଡ଼ି ଫାଡ଼ି ଯାଉଛି କିଛି ଯାଉନି।
କରିକି ରଖିଦେଇ କାହିଁକି Pagli ma domanda. Tu sei lo? Quale sei tu? ଠାକୁର ଘର ଭିତରେ ଛୁଆ ଥିବେ ସବୁ ହେଲା ଆଉ ସବୁ ତାର ବାଲ୍ଟିଟାକୁ ଭିତରେ ପୁରେଇ ଦେଇଯାଇଛି Bapak, dari juga. Kenapa kayak tak hijau kan?